ଉଠରେ ଉଠରେ ଉତ୍କଳ ସନ୍ତାନ ଉଠି ବୁତୁ କେତେ ଦିନେ ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି ତୋର ମନେ। ଏହି ଉକ୍ତିଟିକୁ ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଆ ଲୋକ ଓ ଓଡ଼ିଆ ଭାଷାକୁ ଏକତ୍ରିତ କରିବା ପାଇଁ କହିଥିଲେ। ଓଡ଼ିଆ ଭାଷା ସାହିତ୍ୟ କଳା ସଂସ୍କୃତି ଓ ପରମ୍ପରାର ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଆଉ ଏସବୁକୁ ଏକତ୍ରିତ କରି ରଖିବାର ମାଧ୍ୟମ ହେଉଛି ଚଳଚ୍ଚିତ୍ର। ଭାଇ ଗୋଟେ କଥା ସତ କହିବି, ହଲିଉଡ଼ ଇଣ୍ଡଷ୍ଟ୍ରି ତ ଦିନକୁ ଦିନ ତା'ର ଅବସ୍ଥା ଶୋଚନୀୟ ହେବାକୁ ଯାଉଛି, କିନ୍ତୁ ତା'ର କାରଣ କ'ଣ? ଅବସ୍ଥା ଶୋଚନୀୟ ହେବାକୁ ଯାଉଛି ନୁହେଁ, ମୁଁ ବରଂ କହିବି ଅବସ୍ଥା ସୁଧୁରିବାରେ ଲାଗିଛି। କାହିଁକିନା କିଛି ଦିନ ଭିତରେ ଆମେ ଦେଖିଥିବୁ ଯେ ଓଡ଼ିଶାରେ ଦମନ, ପ୍ରତୀକ୍ଷା, ଫଲ୍ଗୁଣ ଚୈତ୍ର ଏଇଭଳି ଅନେକ ଗୁଡ଼ିଏ ଫିଲ୍ମ ଯେଉଁଟାକି ଦର୍ଶକମାନଙ୍କ ଦ୍ୱାରା ବହୁତ ପ୍ରଶଂସା ଲାଭ କରିଛି। ଦର୍ଶକଙ୍କର ବହୁତ ଭଲ ପାଇବା ମିଳିଛି ଏ ଫିଲ୍ମ ଗୁଡ଼ିକୁ। ଫିଲ୍ମକୁ ଭଲ ପାଇବା ମିଳିଲାନି ତାହେଲେ? ହଁ, ନିଶ୍ଚିତ ମିଳିଛି। ଆଉ ଆଗକୁ ମଧ୍ୟ ଏଇଭଳି ଆହୁରି ଅନେକ ଫିଲ୍ମ ଆସୁଛି ଯେଉଁଟାକି ଦର୍ଶକଙ୍କ ପାଖରେ ପହଞ୍ଚିବ ଏବଂ ଦର୍ଶକମାନେ ବହୁତ ଭଲ ପାଇବା ଦେବେ। ଆହୁରି ବହୁତ ଭଲ ଫିଲ୍ମ ଆସୁଛି ଏବେ? ହଁ, କୋଉଟା ଭାଇ? କହିବି ଧୈର୍ଯ୍ୟ ଧର, ମୁଁ ସବୁ କଥା କହିବି। ପ୍ରଥମେ ଇଣ୍ଟ୍ରୋଡକ୍ସନଟା ସାରିଦେବା ଭାବୁଛି। ଠିକ୍ ଅଛି, ଚାଲନ୍ତୁ। ନମସ୍କାର, ମୁଁ ସଂଗ୍ରାମ। ନମସ୍କାର, ମୁଁ ଦେବାଶିଷ। ଆରମ୍ଭ କରୁଛି ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଜାଗି ଓଡ଼ିଶାର କଥା ଓଡ଼ିଆଙ୍କ ପାଇଁ। ତାହେଲେ କ'ଣ ଚାଲିଛି? ଫେସବୁକ୍ ହ୍ୱାଟ୍ସଆପ୍ ନା କ'ଣ ଚାଲିବ? ଭାଇ ହଁ, ମନେ ପଡ଼ିଲା, ତମେ କେଉଁ ଫିଲ୍ମ କଥା କହିଥାନ୍ତ ଆମେ ଦେଖିଥାନ୍ତେ? ଫିଲ୍ମ କଥା କହୁଥିଲି, ନୂଆ ଫିଲ୍ମ ଗୋଟେ ଆସିବାକୁ ଯାଉଛି। ହଁ, ସେଟା କ'ଣ? ଆଚ୍ଛା, ତା ପୂର୍ବରୁ ମୋତେ ଗୋଟେ କଥା କହ ଯେ ତୁ ଦମନ ଦେଖିଛୁ? ହଁ, ଦେଖିଛି। ପ୍ରତୀକ୍ଷା ଦେଖିଛୁ? ଦେଖିଛି। ଫଲ୍ଗୁଣ ଚୈତ୍ର ଦେଖିଛୁ? ତା ବି ଦେଖିଛି। ତାଙ୍କ ଭିତରେ କ'ଣ ସିମିଲାରିଟି ଥିଲା? ତାଙ୍କ ଭିତରେ ସିମିଲାରିଟି, ତାଙ୍କ ଭିତରେ ଅଲଗା, ଟେକ୍ନିସିଆନ୍ ବି ଅଲଗା ଥିଲା, ଡିରେକ୍ଟର ବି ଅଲଗା ଥିଲା। ହଁ ଭାଇ, ଅଛି ନା, ସିମିଲାରିଟି ଅଛି। କ'ଣ? ସବୁ ଯାକ ହଲିଉଡ଼ ଇଣ୍ଡଷ୍ଟ୍ରିର ଓଡ଼ିଆ ଫିଲ୍ମ ଫାଷ୍ଟ ତୋତେ ମାନେ ତୋ ଦିମାଗଟା ବହୁତ ତେଜ ପୁରା ନା, ବହୁତ ଫାଷ୍ଟ ଚାଲୁଛି। ଭଳିଆ ନା ଆଉ। ଛାଡ଼, ତୋତେ କହି କିଛି ଲାଭ ନାହିଁ। କ'ଣ? ତାଙ୍କ ଭିତରେ ଏଇଆ ସିମିଲାରିଟି ଥିଲା ଯେ ସବୁତକ ଫିଲ୍ମ ଓଡ଼ିଆର ନିଜସ୍ୱ କାହାଣୀ। ଆଉ ସେମିତି ଓଡ଼ିଆର ଆଉ ଗୋଟେ କାହାଣୀ, ନିଜସ୍ୱ କାହାଣୀ ଉପରେ ଆଧାରିତ ଆଉ ଗୋଟେ ଫିଲ୍ମ ଆସିବାକୁ ଯାଉଛି। ହଁ, କ'ଣଟା? ମାଇଣ୍ଡ ଗେମ୍। ଫିଲ୍ମ ନାହିଁ, ଟିଜର ଦେଖ। ୟୁଟ୍ୟୁବରେ ଆସିଗଲାଣି? ହଁ, ଦେଖିବେ ଟିଜର ଦେଖ, ତାପରେ କହିବି। ଏଇଟା अहम सर्वस्व प्रभवो मत्तः सर्वं प्रवर्तते इति मत्या भजन्ते मां बुद्धा भाव समन्विता। बॉलीवुड स्टार भी अछंती। सारा जगतर उत्पत्तिर कारण सारा दुनिया मो पाई चली ए सत्य जानिथिबा व्यक्ति भक्ति भावरे मोर द्वारस्थ। जदि गोटे मशा आसी आमको कामुड़े आम कौन चुप हो बस आम ताको सांगे सांगे मारी दौ। श्रीकृष्ण हुंतु कि बुद्ध हुंतु कि जीशु हुंतु ठीक से यह कर आपण कौन सेमती कर ना था। पूरा बॉलीवुड भला लगुच। मनोज मिश्रଙ୍କର ना। हाँ भाई, मन पड़ा गोटे कथा, मनोज मिश्रଙ୍କର ମୁଁ ଏବେ ଗୋଟେ ଭିଡ଼ିଓ ଦେଖୁଥିଲି, ସେଥିରେ ସିଏ କହିଛନ୍ତି କି ଆମ ହଲିଉଡ଼ ଇଣ୍ଡଷ୍ଟ୍ରିରେ ବର୍ଷେ ଖଟିଲେ ଯେତିକି ଟଙ୍କା ନାହିଁ, ମାସେ ଖଟିଲେ ବଲିଉଡ଼ରେ ସେତିକି ଟଙ୍କା। ତାହେଲେ ସିଏ ପୁଣି ସେଇଠି କାହିଁ ଫିଲ୍ମ କରୁଛନ୍ତି?
ସେ କଥାଟା ସତ ନା ଲୋକଙ୍କୁ ଦେଖିବାକୁ କହୁଥିଲେ? ତୁ ସେ ଇଣ୍ଟରଭ୍ୟୁଟା ପୁରା ଦେଖିଛୁ? ନା। ସେଇଟା ଟିକେ ଟିକେ ଜିନିଷ ତୁମେ ଯେଉଁଟା ଟିକେ ଟିକେ କଥାକୁ ଧରିଦେବ ସେ କ'ଣ କହିଛନ୍ତି ପୁରା ଦେଖିଛୁ ନା ନାହିଁ? ପୁରା ଦେଖିଲୁ ତ ପୁରା ଆସିଲା ଏତିକି କ୍ଲିପ୍ ଆସିଥିଲା ମୁଁ ଦେଖିଲି। ପୁରା ଦେଖେ ସେ ଇଣ୍ଟରଭ୍ୟୁଟାକୁ, ତାହେଲେ ଜାଣିପାରିବୁ ସେ କ'ଣ କହିବାକୁ ଚାହୁଁଛନ୍ତି। କ'ଣ କହିବ ସିଏ ତୁ ତ ଇଣ୍ଟରଭ୍ୟୁ ଦେଖିଲି, ତଥାପି ମୁଁ ସର୍ଟରେ କହିଦେଉଛି ଯେ ସେ କହୁଛନ୍ତି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯଦି ଆମେ, ତୁ ଅବିକା ଧର ଗୋଟେ ବେପାର କରୁଛୁ, ତୁ ଗୋଟେ ବିଜନେସ୍ କରୁଛୁ, ତୁ ଯଦି ତା ଦେହରେ ପ୍ରଫିଟ୍ ନଥିବ, ପ୍ରଫିଟ୍ ରହିବନି, ତୁ ସେ ବିଜନେସ୍ କରିବୁ ନା? ତ ସେ ସେଇ କଥା କହୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ ବି ଫିଲ୍ମ ପ୍ରଡ୍ୟୁସ୍ କରୁଛନ୍ତି, ଯେଉଁମାନେ ବି ଫିଲ୍ମ ତିଆରି କରୁଛନ୍ତି, ସେମାନେ ତା ଦେହରୁ ପ୍ରଫିଟ୍ କେମିତି ବାହାରିବ ସେ ବିଷୟରେ ଚିନ୍ତା କରୁନାହାନ୍ତି। କେମିତି ସର୍ଟକଟ୍ ନେଇକି କରିଦେବେ, କିଛି ଗୋଟେ କପି ଫେଷ୍ଟ ଫିଲ୍ମ କରିଦେବେ, କଣ୍ଟେଣ୍ଟ ନାହିଁ, କିଛି ନାହିଁ, ମନ ଇଚ୍ଛା ପଇସା ପକା ଫିଲ୍ମ କର, ଏଇସବୁ ଧନ୍ଦା ଚାଲିଛି। ତାହେଲେ ଦେଖ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକମାନେ କୋଡ଼ିଆ? ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକ କୋଡ଼ିଆ ନୁହେଁ। ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଷ୍ଟାର୍ଟିଂରୁ ଦେଖିବୁ, ପ୍ରଥମରୁ ଦେଖିବୁ କିଛି କୋଡ଼ିଆ ବି ନଥିଲା। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ମାନେ ଅଲଗା, ବହୁତ ଅନ୍ତର୍ଜାତୀୟ ସ୍ତରରେ ବି ବହୁତ ଉପରକୁ ଯାଇଛି। ଯେତେବେଳେ କଥା ହେବ ସେଇଟା ହେଉଛି ଉଦଣ୍ଡି ସୀତା। ଅନ୍ତର୍ଜାତୀୟ ସ୍ତରରେ ବହୁତ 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 ନାଁ କମିଛି ଆଗରୁ। ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ତଳେ ଥିଲା ନା କ'ଣ? ମଝି ପିରିୟଡ଼ରେ ଆମେ ଟିକେ ଅଳସୁଆ ହେଇଗଲୁ, ଟିକେ ପରିଶ୍ରମ କଲୁଣି, ବହୁତ ଗୁଡ଼ିଏ କପି ପେଷ୍ଟ ଫିଲ୍ମ ଦେଖିଲୁ, କରିବାକୁ ଲାଗିଲୁ। ତ ଦର୍ଶକ ତାକୁ ହିଁ ଦେଖିକିନା ହିଁ ବୋର୍ ହେଇଗଲେ। ଦର୍ଶକ ତାକୁ ନିହାତି ଭାବରେ ଗୋଟେ ଟାଇପ୍ର ଗୋଟେ ଫିଲ୍ମ ଯଦି ଆମେ କରିଚାଲିବା, ତାକୁ ଦେଖିକିନା ଯିଏ ନାହିଁ ସିଏ ବୋର୍ ହେବ। ତ ସେଇ ଟାଇପ୍ର ଫିଲ୍ମ ହେଲା, ଆଉ ଦର୍ଶକମାନେ ବୋର୍ ହେଲେ, ବେଶୀରୁ ବେଶୀ କପି ପେଷ୍ଟ ଫିଲ୍ମ ଯେଉଁଠୁ ହେଲା ସେଥିପାଇଁକିନା ଲୋକମାନେ ବୋର୍ ହେଇଗଲେ, ଆଉ ଦର୍ଶକ ବେଶୀ ପସନ୍ଦ କଲେନି ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ସେଇଟା ମୋତେ ଲାଗୁଛି ମେଜର ଫ୍ୟାକ୍ଟର ଥିଲା ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଡାଉନ୍ କରିବା ପାଇଁ। ତେବେ ଚିନ୍ତା କରିବାର ବିଷୟ ଏଇଟା ନୁହଁ। ଭଲ କଥା ହେଉଛି ଯେ ଏବେ ଓଡ଼ିଶାରେ ନୂଆ ପ୍ରଯୋଜକ, ନୂଆ ନିର୍ଦ୍ଦେଶକମାନେ ଭଲ କଣ୍ଟେଣ୍ଟ ଆଣୁଛନ୍ତି। ଆଉ ଓଡ଼ିଆ ଦର୍ଶକ ପୁଣି ଥରେ ହଲ୍ ମୁହାଁ ହେଲେଣି, ପୁଣି ଥରେ ଦେଖିବାକୁ ଗଲେଣି ଓଡ଼ିଆ ଫିଲ୍ମକୁ ପୁଣି ଥରେ ପସନ୍ଦ କଲେଣି। ସେଇଟା ବହୁତ ଗୋଟେ ପଜିଟିଭ୍ ଜିନିଷଟା। ତାହେଲେ ଏବେ ତମେ କହୁଛ ପଛ କଥାକୁ ଭୁଲି ଯାଇ ପୁଣି ଥରେ ଓଡ଼ିଆ ଫିଲ୍ମ ନିଶ୍ଚିତ ଭାବରେ ପଛ କଥାକୁ ଭୁଲି ଯାଇକି ନୂଆ ଆରମ୍ଭ କରିବାର ସମୟ ଆସିଛି ଏବଂ ଆମକୁ ଅପଡ଼େଟ୍ ହେବାର ସମୟ ଆସିଛି। ସେଇ ଆଶାରେ ମୁଁ ଆଶା କରୁଛି ଆପଣମାନେ ବି ଆମକୁ ସପୋର୍ଟ କରନ୍ତୁ। ଆମେ ଏମିତି ଆଗକୁ ଅନେକ ଗୁଡ଼ିଏ ଭିଡ଼ିଓ ଆଣିବୁ, ଯେଉଁଥିରେ କି ଆମେ ଓଡ଼ିଶାର କଥା ଓଡ଼ିଆଙ୍କ ପାଇଁ ସବୁବେଳେ ରଖିଥିବୁ, ଆଉ ଚେଷ୍ଟା କରିବୁ ଯେ ଓଡ଼ିଆଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ଆପଣମାନଙ୍କୁ କେତେ ଏଣ୍ଟରଟେନ୍ କଲୁ ତାହା ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ବି ଆମ ଦ୍ୱାରା କିଛି ଭୁଲ ହେଇଛି ତେବେ ନିଶ୍ଚିତ ଭାବରେ ତାହା ବି କମେଣ୍ଟ କରନ୍ତୁ, ଆମେ ଜାଣିପାରିବୁ ଆମର ଭୁଲ କେଉଁଠି ରହିଲା କି କ'ଣ ରହିଲା। ନିଶ୍ଚିତ ଭାବରେ। ଆଉ କ'ଣ କହିବୁ କ'ଣ? ଆଉ କ'ଣ କହିବି, ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି, ଆଉ କ'ଣ କଲେ ଭଲ ହେବ। ବିକଜ୍ ଏଇଟା ଆମ ଫାଷ୍ଟ ଭିଡ଼ିଓ, ଆମେ ତ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ। ଆପଣମାନେ ବି ସେମିତି ଭଲ ପାଇବା ଦେଉଥାନ୍ତୁ, ଆମେ ସେମିତି ଭିଡ଼ିଓ ବନେଇଛୁ। ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।